ନମସ୍କାର, ଜୟ ଜଗନ୍ନାଥ। ଆଜିର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜିର ଏହି ଶୁଭ ଦିନରେ ମୁଁ କେମିତି ପ୍ରଭୁଙ୍କୁ ପୂଜା କରୁଛି, ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ। ପ୍ରଥମେ ମୁଁ ପ୍ରଭୁଙ୍କୁ ସ୍ନାନ କରିବା ପାଇଁ, ଏଇଟା ତ ଫଟୋ, ଠାକୁରଙ୍କ ମୂର୍ତ୍ତି ନୁହେଁ, ତ ମୁଁ ସେମିତି ଖାଲି ଟିକେ ପାଣିରେ ଛିଞ୍ଚିକି, ତ ସେ ପାଣିରେ ମୁଁ କର୍ପୂର, ଅଗୁର, ଚନ୍ଦନ, ତୁଳସୀ ଟିକେ ଆଉ ଗଙ୍ଗା ଜଳ ପକାଇଥିଲି। ସେଇଟାକୁ ପାଣିରେ ଟିକେ ଛିଞ୍ଚି ଦେଇଛି ପ୍ରଭୁଙ୍କୁ। ତାପରେ ଟିକେ ହଳଦୀ ଲଗେଇକି ପ୍ରଭୁଙ୍କୁ ଟିକେ ସ୍ନାନ କରାଇ ଦେଇଛି। ମୁଁ ଯେମିତି ଜାଣିଛି କରିଛି। ଆପଣମାନଙ୍କୁ କେଉଁଠି ଭୁଲ ଲାଗିଥିଲେ ମୋତେ ଯେମିତି ହେଲେ କହିବେ, କେଉଁଠି କ'ଣ ମୋର ଯଦି ଭୁଲ ଥିବ। ତାପରେ ମୁଁ ଏଠି କିଛି କପଡ଼ାରେ ସେଇଟା ପୋଛି ଦେଇଛି ପ୍ରଭୁଙ୍କୁ। ତ ହଳଦୀ ଲଗେଇଥିଲି ତ ଥରେ ପୋଛିଦେଲି, ତାପରେ ପୁଣି ସାଧା ପାଣିରେ ଏଇଟା ପୋଛିଦେଲି ଠାକୁରଙ୍କୁ। ତ ମୋତେ ପୂଜା କରିବା ପାଇଁ ବହୁତ ହି ଭଲ ଲାଗେ, ମାନେ ମୁଁ କହିପାରିବିନି ମୋତେ କେମିତି ଲାଗେ। ତ ଏଇଟା କର୍ପୂର ଟିକେ ମାରିଦେଇଛି ପ୍ରଭୁଙ୍କୁ। ମୁଁ ଏଇ କର୍ପୂର ୟୁଜ୍ କରେ, ଆପଣମାନେ ବି ଏଇ କର୍ପୂର ହିଁ ୟୁଜ୍ କରିବେ। ମାନେ ଏଇଟା ଶ୍ରୀ କର୍ପୂର, ତ ଏଇଟା ହିଁ ପୂଜାରେ ଲାଗେ। ତାପରେ ଗୋଲାପ ଜଳରେ ଟିକେ ପ୍ରଭୁଙ୍କୁ ପୋଛି ଦେଇଛି। ମୋ ପ୍ରଭୁ କେମିତି ଦେଖାଯାଉଛନ୍ତି, ମୋତେ ଟିକେ ଆଜି କହିବେ। ମୁଁ ତ ମୋର ହିସାବରେ ସଜେଇଛି, ଯାହା କରିଛି। ଆପଣମାନେ ଆହୁରି ଭଲସେ ବି କରୁଥିବେ କି ମୋତେ ଯେମିତି ଆସେ ମୁଁ କରିଛି। କହିବେ ମୋତେ କେମିତି ଲାଗୁଛନ୍ତି ମୋ ପ୍ରଭୁ। ଆଉ ମୁଁ ଏଠି ଜଗନ୍ନାଥଙ୍କୁ ମାନେ କ'ଣ ମାନେ କହିବି, ମୁଁ କହିପାରିବିନି। ମୁଁ ବହୁତ ହି ଭଲ ପାଏ ତାଙ୍କୁ। ଆଉ ମୁଁ ମୋତେ ପୂଜା କରିବା ପାଇଁ ହିଁ ବହୁତ ଭଲ ଲାଗେ। ମୋର ବାହାରେ ରହିଛୁ, ମାନେ ଏଠି ରହିକି ମାନେ ମୋର ପୂଜାରେ ହିଁ ଅଧା ଟାଇମ୍ ଯାଏ, ଯେଉଁଟାକି ମୁଁ କହିଲେ ବି ଆପଣଙ୍କୁ ଲାଗିବ କି ମୁଁ ବେଶୀ କହୁଛି କି କ'ଣ, କିନ୍ତୁ ମୋତେ ପୂଜା କରିବା ପାଇଁ ବହୁତ ହି ଭଲ ଲାଗେ। ମାନେ ଛୁଆବେଳୁ, ଏବେ ବୋଲି ନୁହେଁ, ଛୁଆବେଳୁ ହିଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଏଠି ଫୁଲ ଚଢ଼େଇ ଦେଇଛି। ପ୍ରଥମେ ସରି, ପ୍ରଥମେ ଦେଇଛି ମୁଁ ଗଣେଶଙ୍କୁ। ତ ଜଗନ୍ନାଥ ଜଗନ୍ନାଥ ହିଁ ପଶିଛନ୍ତି। ଗଣେଶଙ୍କୁ ଆଗ ମୁଁ ଫୁଲ ଚନ୍ଦନ ଦେଇ ଦେଇଥିଲି, ମୁଁ ସେ ଭିଡ଼ିଓ କରିନି। ତ ମୁଁ ଆଗ ସବୁ ଠାକୁରଙ୍କୁ ପୋଛାପୋଛି କରିଦେଇକି, ସବୁଦିନ ହିଁ ପୋଛେ, ପୋଛାପୋଛି କରିଦେଇକି ସିନ୍ଦୁର ଚନ୍ଦନ ସମସ୍ତଙ୍କୁ ଦେଇ ଦେଇଥିଲି। ତ ତାପରେ ଏଠି ମୁଁ ଇଏ, ତାପରେ ଫୁଲ ପ୍ରଭୁଙ୍କୁ ଚଢ଼େଇ ସାରିଲା ପରେ ମନେ ପଡ଼ିଲା ଯେ ପଦ୍ମ ଫୁଲ କଥା। ତ ପଦ୍ମ ଫୁଲ ମୋ ମନେ ନଥିଲା ଦେବା ପାଇଁ। ତ ପଦ୍ମ ଫୁଲକୁ ସାଙ୍ଗେ ସାଙ୍ଗେ ଖୋଲିକି ତାକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କଲି। ତ ମୋ ମନ ଭାବିକି ମୁଁ ସମର୍ପଣ କରିଛି, ତେଣୁ ପ୍ରଭୁ ଯାହା କରନ୍ତି। ଆଉ ଆପଣମାନେ ଯେଉଁଠି ଦୟାକରି ଭୁଲ ଥିବ ମୋତେ କହିବେ। ମୁଁ ସେମିତି ମାନେ ଗୋଟେ ଭକ୍ତ ତ କହିପାରିବିନି, ଗୋଟେ ଦାସୀ ସହିତ ସମାନ। ମୋତେ ପ୍ରଭୁ ତାଙ୍କ ପାଦ ଧୂଳିରେ ରଖିଲେ ହିଁ ମୁଁ ଖୁସି ହେବି। ତ ମୁଁ ଏମିତି ଭାବରେ ହିଁ ମୋର ପୂଜା କରେ ଏଠି। ତ ଆଜି ରଥଯାତ୍ରା ଲାଗି ଟିକେ ଅଧିକା ଟାଇମ୍ ଲାଗିଥିଲା। ତ ମୁଁ ତାପରେ ଟିକେ ବ୍ୟସ୍ତ ଥିଲି, ତ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଏବେ ମୁଁ ଅପଲୋଡ଼ କରୁଛି। ଯେମିତି ଯାହା ଥିବ ମୋତେ ଟିକେ କହିବେ, ମୁଁ ତ କିଛି ଜାଣିନି ଏଠି। ତାପରେ ଏଠି ରେଣ୍ଟ ଘର, ତ ବେଶୀ ଭଗବାନଙ୍କୁ ମୁଁ ଏଠି ରଖିପାରେନି। ଫିର୍ ବି ଯେତିକି ରଖିଛି ସେମିତି ପୂଜା କରେ। ବହୁତ ଅସୁବିଧା ବି ହୁଏ ବାହାରେ ରହିଲେ, ତ ଏମିତି ହିଁ ପ୍ରୋବ୍ଲେମ୍। ତ କ'ଣ କରିବା, ସମସ୍ତଙ୍କର ତ ସବୁ ସୁବିଧା ହେଇପାରିବନି ନା। ଘରେ ରହିଲେ ସିନା ଇଏ, କ'ଣ କରିବା ସେମିତି। ତ ମୁଁ ଏଠି ରଖିଛି, ମାନେ ଗଣେଶଙ୍କୁ ରଖିଛି, ଭୋଳାନାଥଙ୍କୁ ରଖିଛି, ମା ମଙ୍ଗଳାଙ୍କୁ ରଖିଛି, ଲକ୍ଷ୍ମୀ ନାରାୟଣଙ୍କୁ ରଖିଛି। ମା ଲକ୍ଷ୍ମୀଙ୍କର ଗୋଟେ ଛୋଟ ଫଟୋ, ଯେଉଁଟାକି ଛୋଟ ତ ନୁହେଁ, ମାନେ ମୋ ପାଇଁ ତ ବହୁତ ବଡ଼, କିନ୍ତୁ ମୁଁ କହୁଛି ଆପଣମାନେ ସାଇଜ୍ ଏମିତି ଛୋଟ କହୁଛି ବୋଲିକି ମାନେ ଭାବିକି କିଛି କମ୍ପେୟାର କରିବେନି। ତ ମା ଲକ୍ଷ୍ମୀକି ରଖିଛି। ଆଉ ଗୋଟେ ଫଟୋ ରଖିଛି, ମା ସରସ୍ୱତୀ, ମା ଲକ୍ଷ୍ମୀ ଆଉ ଶ୍ରୀ ଗଣେଶ ଅଛନ୍ତି ସେଥିରେ। ତାପରେ ଏଠି ଅଛନ୍ତି ଲଡ଼ୁ, ମାନେ ମୋ ଲଡ଼ୁ ମାନେ ମାନେ ଶ୍ରୀକୃଷ୍ଣ ଅଛନ୍ତି। ଆଉ ହନୁମାନଙ୍କୁ ରଖିଛି। ହନୁମାନଙ୍କ ଛାତିରେ ପ୍ରଭୁ ଶ୍ରୀରାମ ଅଛନ୍ତି। ତ ମୁଁ ସେଇଠି ହିଁ ଯେତେବେଳେ ରାମନବମୀ କରେ, ତ ତାଙ୍କ ପାଖରେ ହିଁ, ଏଠି ବହୁତ ଦୂର ଟିକେ ମନ୍ଦିର ଯିବା ପାଇଁ, ତ ଯେତେବେଳେ ନଥାନ୍ତି କେହି ପାଖରେ, ତ ସ୍ୱାମୀ ନଥିଲେ ଏକୁଟିଆ ଯାଇପାରେନି। ତ ଏଠି ଦେଖିଲେ କେମିତି ପ୍ରଭୁଙ୍କ ପାଦ ତଳେ ମାନେ ଫୁଲ ଖସିଲା। ମାନେ ମୋ ସହିତ ଆପଣଙ୍କୁ ବି, ଆପଣଙ୍କ ମନସ୍କାମନା ବି ପୂରଣ ହଉ ମୁଁ ଚାହୁଁଛି। ତ ଏଠି ଦୁବ ଟିକେ ପ୍ରଭୁଙ୍କ ପାଖରେ ଦେଇଦେଲି। ମୁଁ ଯେତିକି ଯେମିତି ଜାଣିଛି ମୁଁ ସଜେଇବା ପାଇଁ ଚେଷ୍ଟା କରେ ପ୍ରଭୁଙ୍କୁ। ଆଗ ପ୍ରଭୁଙ୍କୁ ଦେଇଦେଲି ଶ୍ରୀ ଗଣେଶଙ୍କୁ, ତାପରେ ପ୍ରଭୁ ବଳଭଦ୍ର, ତାପରେ ଜଗନ୍ନାଥଙ୍କୁ ଦୁବ ଟିକେ ପଛଆଡ଼େ ଥୋଇଦେଲି। ଯେହେତୁ ଟାହିଆ ପିନ୍ଧନ୍ତି ସେ ଦୁବରେ, ତ ଦୁବ ସବୁଠୁ ଉପରେ ଦିଆ ହେଇଥାଏ, ତ ଆମେ ସେତିକି କରିପାରିବୁନି। ତ ଯେତିକି ବି ମୁଁ ପାରିଛି, ଯେମିତି ପାରିଛି, ଦୟା କରିକି ମୋତେ ଭୁଲ ଥିଲେ କହିବେ। ପ୍ରଭୁଙ୍କୁ ମୁଁ କେବେ ପ୍ରଭୁ ବୋଲି ଭାବିନି। ସେ ମୋ ବାପା, ସେ ମୋ ମା, ସେ ମୋ ସବୁକିଛି। ତ ମୋ ମନ ଯେତେବେଳେ ଦୁଃଖ ଥାଏ ମୁଁ ତାଙ୍କ ପାଖରେ ହିଁ କହେ, ଯେତେବେଳେ ଖୁସି ଥାଏ ସେତେବେଳେ ବି ମୁଁ ତାଙ୍କ ପାଖରେ କୁହେ। ତ ଏମିତି ମୁଁ ପ୍ରଭୁଙ୍କୁ ସଜେଇ ଦେଇଛି। ଆଉ ତୁଳସୀ ନହେଲେ ତ ତାଙ୍କର ହେବନି। ଯେତେ ଫୁଲ ଯେତେ ଯାହା ଦେଇଥାନ୍ତୁ, କିନ୍ତୁ ତୁଳସୀ ତ ତାଙ୍କର ହିଁ ପ୍ରିୟ। ତ ମୁଁ ତୁଳସୀକୁ ଏମିତି ସାଇଡ଼୍ରେ ରଖିଦେଇଛି, କାହିଁକିନା ରଖିବା ପାଇଁ ବି ବହୁତ ଅସୁବିଧା। ତ ସେଥିପାଇଁ ମୁଁ ଏମିତି ସାଇଡ଼୍ରେ ତାଙ୍କୁ ସଜେଇ ଦେଇଛି। ଫୁଲରେ ଜାଗା ନଥିଲା ଆଉ ରଖିବା ପାଇଁ। ତ ତାପରେ ଏଠି ଲଡ଼ୁଙ୍କୁ ସଜେଇ ଦେଲି, ତାଙ୍କୁ ବି ତୁଳସୀ ଟିକେ ଚଢ଼େଇ ଦେଇଛି ଲଡ଼ୁଙ୍କ ଉପରେ। ତାପରେ ହନୁମାନଙ୍କୁ ଚଢ଼େଇ ଦେବି। ହନୁମାନଙ୍କୁ ତ ତୁଳସୀ ଦିଏନି, ପ୍ରଭୁ ରାମଙ୍କୁ ଦିଏ, ତାଙ୍କ ପାଖରେ ଦିଏ। ଆଉ ଉପରେ ସେ ହନୁମାନଙ୍କ ପାଖରେ ବେଲପତ୍ର ଦିଏ। ଏମିତି ଭାବରେ ମୁଁ ହିଁ ପୂଜା କରେ। ତ ମୋର ଏଇଥିରେ ହିଁ ଟାଇମ୍ ପଳାଏ। ଏକୁଟିଆ ଥିଲେ, ବାହାରେ ରହିଲେ ତ ଏମିତି ତ ମୋତେ ଟିକେ ପୂଜା କରିବା ପାଇଁ ମାନେ ବହୁତ ଭଲ ଲାଗେ। ତାପରେ ଏମିତି ଦୀପ ସବୁ ସଜାଡ଼ି ଦେଇଥିଲି। ମୁଁ ସବୁଦିନ ଏମିତି ହିଁ ପୂଜା କରେ, ବାକି ଟିକେ ଅଧିକା କେଉଁଦିନ ଟିକେ ସ୍ପେଶାଲ୍ ଥିଲେ, ଆଜି ଯେମିତି ରଥଯାତ୍ରା ସେମିତି ସ୍ପେଶାଲ୍ ଥିଲେ ଟିକେ ଅଧିକା ଟାଇମ୍ ଲାଗେ। ନହେଲେ ମୁଁ ଏମିତି ହିଁ ସବୁଦିନ ମୋତେ ସଜେଇବା ପାଇଁ ଠାକୁରଙ୍କୁ ବହୁତ ହି ଭଲ ଲାଗେ। ମାନେ ଆପଣ ମୋ ପୋଷ୍ଟ ଦେଖିବେ, ମୁଁ ମାନେ ଯେତେବେଳେ ବି ମାନେ ଛାଡ଼େ ଫଟୋ କି ଭିଡ଼ିଓ ଛାଡ଼େ, ମୁଁ ମାନେ ସବୁବେଳେ ଏମିତି ପ୍ରଭୁଙ୍କୁ ସଜାଏ। ତ ଏମିତି ତାଙ୍କ ପ୍ଲେଟ୍ ଥୋଇଦେଲି। ତାପରେ ଗୋଟେ ପ୍ରଥମେ ଭୋଗ ଲଗାଏ ଶ୍ରୀ ଗଣେଶଙ୍କୁ, ତ ସେଇଥିରେ ହିଁ ମାନେ ବେଲପତ୍ର ଦେଇଦେଇଛି ତାଙ୍କ ପାଣିରେ, ତାଙ୍କ ଥାଳିରେ ବି ବେଲପତ୍ର ଦେବି। ତାପରେ ଏଠି ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ପାଇଁ ରଖିଛି ମଝି ଥାଳିଟା, ତ ସେଥିରେ ତୁଳସୀ ଦେଇଦେଇଛି ତାଙ୍କ ପାଣିରେ, ତୁଳସୀ ତାଙ୍କ ଥାଳିରେ ବି। ତାପରେ ଏପଟେ ସାଇଡ଼୍ରେ ଅଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଭୋଗ ଲଗାଏ, ତ ସେଥିରେ ବି ତୁଳସୀ ଦେଇଦେଇଛି ସେପଟେ ତାଙ୍କ ଥାଳିରେ ବି, ତାଙ୍କ ପାଣିରେ। ତାପରେ ଲଡ଼ୁଙ୍କ ପାଖରେ ଥୋଇ ଦେଇଛି ଗୋଟେ ଥାଳି। ତାପରେ ତାଙ୍କ ସବୁଦିନ ଏଇଟା ମୁଁ ଲଗାଏ, ଆଜି ବୋଲି ନୁହେଁ, ସବୁଦିନ ଲଡ଼ୁଙ୍କ ପାଖରେ ସବୁଦିନ ଭୋଗ ଲଗାଏ। ଆଉ ତାଙ୍କ ଥାଳିରେ ବି ସେମିତି ତୁଳସୀ ଆଉ ତାଙ୍କ ପାଣିରେ ବି ତୁଳସୀ ଥୋଇ ଦେଇଛି। ତ ଏଇଟା ମୋର ସବୁଦିନର ଏମିତି ପୂଜା। ଆଉ ଯଦି ବି କିଛି ଭୁଲ ଥିବ ମୋତେ କହିବେ, ମୁଁ ଯେମିତିକି ମୁଁ ତାକୁ ସୁଧାରିକି ଆଉ କିଛି ଇଏ କରିବି। ତାପରେ ଏମିତି ଦୀପକୁ ପୂଜା କରିବା କଥା, ଯିଏ ବି ମାନେ ଯଦି ଜାଣିନାହାନ୍ତି, ଯିଏ ଜାଣିଥିବେ ତ ଜାଣିଥିବେ, ଯିଏ ନ ଜାଣିଥିବେ ମୁଁ କହୁଛି, ଭୁଲ ଥିଲେ ମୋତେ କ୍ଷମା କରିବେ। କିନ୍ତୁ ଏମିତି ଦୀପକୁ ଆଗ ପୂଜା କରିକି ହିଁ, ଦୀପ ଲଗେଇ ସାରିଲା ପରେ ସିନ୍ଦୁର ଚନ୍ଦନ ଦେଇକି ଆଗ ପୂଜା କରିବେ, ପୁଷ୍ପ ଦେଇକି, ତାପରେ ଯାଇକି ଆପଣ ଠାକୁରଙ୍କ ପାଖରେ ସମର୍ପଣ କରିବେ। ତ ମୋତେ ଯେତିକି ଜଣା ମୁଁ ସେତିକି ଚେଷ୍ଟା କରେ ଜଣାଇବା ପାଇଁ ବି ଲୋକଙ୍କୁ ଯେଉଁଠି ମୁଁ ଦେଖେ। ତାପରେ ମୋର ବି କିଛି ଭୁଲ ଥିଲେ ମୋତେ ବି କିଏ କହିଲେ ମୁଁ ମାନେ ଶୁଣେ, ମୋତେ ଭଲ ବି ଲାଗେ ଶୁଣିବା ପାଇଁ। ତ ଏଠି ମୁଁ ସେମିତି ଭୋଗ ରଖିଦେଇଛି ତ ଗଣେଶଙ୍କ ପାଖରେ ଗୋଟେ, ତାପରେ ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ସୁଦର୍ଶନଙ୍କ ନାଁରେ 4ଟା ମିଠା ରଖିଦେଇଛି। ତାପରେ ଏଠି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଯେହେତୁ ଗୋଟେ ରଖିଛି କିଛି, ସେଇଟା ପ୍ରଭୁଙ୍କ ପାଖରେ ଯାହା ବି ସମର୍ପଣ କଲେ ମୁଁ କେବେ ଭୋଗ ଲଗେଇଲେ ଦେଖାଏନି, କିନ୍ତୁ ଆଜି ମୁଁ ଏ ଭିଡ଼ିଓ କରୁଥିଲି ଆପଣଙ୍କୁ ଦେଖାଇବା ପାଇଁ, ତ କେମିତି ମୁଁ ପୂଜା କରେ କ'ଣ ବୋଲିକି, ତ ସେଥିପାଇଁ ମୁଁ ଦେଖେଇଲି। ନହେଲେ ମୁଁ କେବେ ବି ଭୋଗ ଲଗେଇବାଟା କେବେ ବି ଛାଡ଼େନି। ତ ସେ ଯେବେ ବି ଯେଉଁଠି ବି ହେଇଥାଉ ମାନେ ମୋତେ ଭଲ ଲାଗେନି ଛାଡ଼ିବା ପାଇଁ। ତାପରେ ମୋତେ ଜଣେ କହିଥିଲେ କି ଭୋଗ ଲଗେଇଲା ବେଳେ କେବେ ଦେଖେଇକି ଛାଡ଼ିବେନି ବୋଲିକି, ତ ମୁଁ କେବେ ବି ଛାଡ଼େନି। ଯେତେବେଳେ ଏମିତି ହଁ ଏମର୍ଜେନ୍ସି ହେଲା ଫଟୋ ଉଠେଇ ଦେଇଛି ତ ଛାଡ଼ିଦେଲି, ଛାଡ଼ିଦିଏ। ନହେଲେ ଆଗରୁ ଜାଣିନଥିଲି ତ ବହୁତ ଛାଡ଼ୁଥିଲି, କିନ୍ତୁ ଏବେ ବିଲକୁଲ ବି ଛାଡ଼େନି। ତ ଏଠି ପ୍ରଭୁଙ୍କ ପାଖରେ ଟିକେ ଦୀପ ପୂଜାର୍ଚ୍ଚନା କରିକି ତାଙ୍କ ପାଖରେ ଟିକେ ସମର୍ପଣ କଲି। ଯାହା ମୋର ଭୁଲ ଥିବ ଏମିତି କ୍ଷମା କରିବେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇଟା ହିଁ ମନସ୍କାମନା। ସମସ୍ତଙ୍କୁ ଆଜି ଖୁସିରେ ରଖନ୍ତୁ, ସମସ୍ତଙ୍କ ଦିନ ଶୁଭରେ ଯାଉ, ଏତିକି ହିଁ ମୁଁ କାମନା କରିବି ପ୍ରଭୁଙ୍କ ପାଖରେ, ଯାହା ମୋ ଦ୍ୱାରା ହେବ। ତାପରେ ମୁଁ ଏଠି ଚଉରା ପୂଜା କରିବାକୁ ପଳେଇ ଯାଇଥିଲି। ଚଉରା ପୂଜା କରିକି ଆସିକି ସୂର୍ଯ୍ୟନାରାୟଣଙ୍କୁ ଆଉ ଚଉରା ପୂଜା କରିକି ଆସିକି ହିଁ ମାନେ ଭୋଗ ଏଠି ପାଣି ଚଢ଼େଇଥିଲି, ଠାକୁରଙ୍କୁ ପୂଜା କରିଥିଲି। ତାପରେ ଆସିକି ଆଗ ମୁଁ ଏଠି ଖାଲି ରେଡ଼ି କରିକି ପଳେଇ ଯାଇଥିଲି, ଆସିକି ସବୁ ଇଏ କରିଥିଲି। ମୁଁ ଭୋଗ ଏମିତି ମୁଁ ଭୋଗ ଲଗାଏ ଗୋଟେ ପାଣି ଥାଳିରେ, ତ ଆଗ ଆଚମନ କରେଇଦିଏ ଠାକୁରଙ୍କର, ତାଙ୍କ ପାଣି ଗ୍ଲାସ୍ରେ ପାଣି ଦିଏ। ତ ଏମିତି ଯାହା ଭୁଲ ଥିଲେ କହିବେ ମୋତେ ଟିକେ, ମୋ ଭୁଲକୁ ଧରିବେନି। ତ ଏଠି ପ୍ରଭୁଙ୍କୁ ଭୋଗ ଲଗେଇଛି। ଏଠି କ'ଣ କହିବି ମାନେ ମୁଁ ଜାଣିପାରୁନି, ଯାହା ପ୍ରଭୁ ମାନେ ତାଙ୍କୁ କ'ଣ ବି ଦେବି, ତାଙ୍କର ସବୁ ତ ତାଙ୍କର, ତାଙ୍କୁ କ'ଣ ଦେଇକି ମାନେ ଭୋଗ ଲଗେଇବି ମୁଁ କିଛି ଜାଣିପାରୁନି। ଖାଲି ଏତିକି ଆଜି ଆମର ଯେତିକି ସକ୍ଷମତା ହିସାବରେ ଆମେ ଠାକୁରଙ୍କୁ ମାନେ ଭୋଗ ଲଗାଉଛେ, ଇଏ କରୁଛେ କି ଫୁଲ ସବୁ ତ ତାଙ୍କର ନା, ଫୁଲ ହଉ କି ପତ୍ର ହଉ କି ଯାହା ବି ହଉ ସବୁ ତାଙ୍କର, ତାଙ୍କୁ କ'ଣ ବା ଇଏ କରିବା। ତ ଏଠି ମୁଁ ଭୋଗ ଲଗେଇକି କିଛି ସମୟ ବାହାରକୁ ପଳାଏ, ତ ଏଠି ଭିଡ଼ିଓ ଲାଗି ମୁଁ ଆଉ ସେଇଟା କରିପାରିବିନି। ତ ମୁଁ ଏଠି ବାହାରକୁ ଯାଇକି ଆସିକି ଏଇଟା ଥାଳି ଫାଳି ଠାକୁରଙ୍କର ଭୋଗ ଥାଳି ତାପରେ କାଢ଼ିଦିଏ। କାଢ଼ି ଦେଇକି ଆଳତି କରିବା ସମୟ ଯେହେତୁ ଫୋନ୍ ମୋର ଗୋଟେ, ତ ମୁଁ କରିପାରିବିନି ଭିଡ଼ିଓ। ତ ଆଳତି କରିସାରିଲା ପରେ ଏଇଟା ଖାଲି ଏମିତି ଆପଣଙ୍କୁ ଦେଖାଇବା ପାଇଁ ଏଇଟା ଖାଲି ଆଳତି ବୁଲେଇଦେଲି। ତ ଆଳତି କରିସାରିକି ଏଇଟା ଆଳତି ଦୀପକୁ ବି ଆଳତି କଲାବେଳେ ହିଁ ସବୁବେଳେ ସିନ୍ଦୁର ଚନ୍ଦନ ଦେଇକି ପୂଜା କରିକି ହିଁ ଆଳତି କରିବେ। ଯିଏ ଜାଣିନାହାନ୍ତି ଜାଣିନାହାନ୍ତି, ଏମିତି କରିବେ ଏଥର। ତାପରେ ଆଳତି କରିସାରିଲା ପରେ ତାଙ୍କୁ ବି ସେମିତି ଆଳତିକୁ ମାନେ ଇଏ କରିକି କହିବେ ଶାନ୍ତି ଶାନ୍ତି ଆଳତି, ମାନେ ଅଗ୍ନି ଦେବତାଙ୍କୁ ଶାନ୍ତି କରିକି ତାପରେ ଆଉ ଗୋଟେ ଫୁଲ ଦେବେ। ଫୁଲ ପୂଜା କରିକି ବି ମାନେ ଆଳତି କରିବେ। ପୂଜା କରିସାରିଲା ପରେ, ଆଳତି କରିସାରିଲା ପରେ ବି ତାଙ୍କୁ ପାଣି ଦେଇକି, ଫୁଲ ଦେଇକି ତାଙ୍କୁ ଶାନ୍ତି କରାଇବେ। ଯେହେତୁ ସିଏ ବି ଅଗ୍ନି ଦେବତା, ତାଙ୍କର ବି ପୂଜା ଅଛି। ମୁଁ ଯେତିକି ଜାଣିଛି, ମୋ ଦ୍ୱାରା ଯେତିକି ହୁଏ ମୁଁ ସେତିକି କରିବାକୁ ଚେଷ୍ଟା କରେ। ତାଠୁ ଅଧିକ ପଛେ ଚେଷ୍ଟା କରିବି, କିନ୍ତୁ ମୁଁ ଯାହା ବି ଜାଣିଛି ମୁଁ କହେ ଆଉ ମୁଁ ଶିଖିବା ପାଇଁ ବି ଚାହେଁ। ତ ଏଇଟା ହେଉଛି ମୋର ଠାକୁର ପୂଜା। ତ ଏଇଟା ହେଉଛି ମୁଁ ମାନେ ପୂଜା କରିସାରିକି ଏମିତି ପ୍ରାର୍ଥନା କରୁଥିଲି। ଯାହା ବି ମୋତେ ଯେତିକି ଜଣା, ସେଟା ପ୍ରଭୁଙ୍କୁ ଜାଣିଥିବେ। ଆଉ କ'ଣ ବା କହିବି, ସେଇଟା ପ୍ରଭୁଙ୍କ ପାଖରେ ରହିଲା। ଏଇଟା କ'ଣ କହିବି? ଏଠି ମୁଁ ଟିକେ ପ୍ରାର୍ଥନା କରିଦେଇକି, ମୁଁ ସବୁବେଳେ ହିଁ କରେ ପ୍ରାର୍ଥନା ସକାଳେ ସନ୍ଧ୍ୟାରେ। ତ ଆପଣ ଦୁନିଆରେ ଯେତେ ବି କାମ ଥାଉ, କିଛି ବି ଯେତେ ବି କାମ ଥାଉ, କିଛି ସମୟ ବାହାର କରି ଆପଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ ଟିକେ। ଯଦି ବି ମାନେ ଏତେ ବ୍ୟସ୍ତ ରହୁଛନ୍ତି, ଯଦି ବି କରି ନ ପାରିବେ, ତ ମନେ ମନେ ଆପଣ ମାନେ କାମ କଲାବେଳେ ବି ପ୍ରାର୍ଥନା କରିପାରିବେ। ତ ଏଠି ମୁଁ ପ୍ରାର୍ଥନା କରିସାରିଲି, ପ୍ରାର୍ଥନା କରୁଥିଲି। ପ୍ରାର୍ଥନା କରିକି ପ୍ରଭୁଙ୍କ ଟିକେ ଜଣାଣ ପଢ଼େ। ତ ଆଜି ରଥଯାତ୍ରା ଯେହେତୁ, ତ ଆହୁରି ଟିକେ ମାନେ ପ୍ରଭୁଙ୍କୁ ଆଉ ଟିକେ ଟାଇମ୍ ଦେବା କଥା। ତ ଏଠି ମୁଁ ଜଣାଣ ପଢ଼ୁଛି। ଜଣାଣ ପଢ଼ିକି ତାଙ୍କ ତାଙ୍କ ସ୍ତୁତି, ଜଗନ୍ନାଥଙ୍କ ସ୍ତୁତି ଆଉ ଜଣାଣ ଯେତିକି ମୋତେ ଜଣା। ଯେମିତି ଆପଣ ତ ମୋ ଠାରୁ ଅଧିକା ବି ଜାଣିଥିବେ, କହିପାରିବିନି ମୁଁ, ଆପଣ ହିଁ ଜାଣିଥିବେ। ବାକି ମୋତେ ଯେତିକି ଜଣା, ମୁଁ ସେଇ ହିସାବରେ ହିଁ ଚେଷ୍ଟା କରେ ପ୍ରଭୁଙ୍କ ପାଖରେ ମୋ ମନ ପ୍ରାଣ ସବୁ ଅର୍ପଣ କରିବା ପାଇଁ। ଏଇଥିପାଇଁ ହିଁ ମାନେ ମାନେ ମୁଁ ଭାବେ ଏମିତି ଜୀବନ ଥିବା ଯାଏ ମାନେ ତାଙ୍କରି ହିଁ ସେବା କରୁଥିବି, ମାନେ ଏମିତି ଜୀବନ ପଳେଇବ ସବୁଠୁ ଭଲ। ମୁଁ ଜାଣିନି ମୁଁ ମାନେ ମାନେ କେତେ 50 ବର୍ଷର ବୁଢ଼ୀ କି 27 ବର୍ଷର ବୁଢ଼ୀ କି ମାନେ କ'ଣ ଆପଣ ଭାବିପାରନ୍ତି। ବାକି ମୁଁ ମାନେ ବହୁତ ହି ମାନେ ଛୋଟବେଳୁ ଛୋଟବେଳୁ ହିଁ ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ଯେହେତୁ ମୋ ମାଆ ବି ସେମିତି, ସେ ପୂଜା ପାଠ କରିବା ପାଇଁ ବହୁତ ଭଲ ପାଆନ୍ତି। ମୋତେ ଲାଗେ ତାଙ୍କ ଗୁଣ ମୋ ପାଖକୁ ପଳେଇ ଆସିଛି, ଯେଉଁଟାକି ମୁଁ ବହୁତ ହି ଖୁସି ଏ ଗୁଣକୁ ନେଇକି। ମୋତେ ବହୁତ ଜଣ କୁହନ୍ତି ଯେ ହଁ, ଏତେ ପୂଜା ପାଠ କରୁଛି, ଏମିତି ଦେଖେଇ ହେଉଛି, ଇଏ କରୁଛି। କିନ୍ତୁ ମୁଁ ଦେଖେଇ ହେବା ପାଇଁ ପୂଜା ପାଠ କରେନି। ମୁଁ ମୋ ମନରୁ ମୋତେ ବହୁତ ହି ଶାନ୍ତି ଲାଗେ। ଆଉ ଯେଉଁଟାକି ମାନେ ମୁଁ ପ୍ରଭୁଙ୍କୁ ସଜେଇଲେ କି ପ୍ରଭୁ ସୁନ୍ଦର ଦେଖାଗଲେ ମୁଁ ସହିପାରେନି। ତ ମୁଁ ଫଟୋ ଉଠାଇ ଦିଏ ଆଉ ଫଟୋ ପୋଷ୍ଟ ବି କରେ, ମୋତେ ଟିକେ ଭଲ ଲାଗେ। କିନ୍ତୁ ମୁଁ କେବେ କାହାକୁ ଦେଖାଇବା ପାଇଁ ଚାହେଁନି। ବହୁତ ଜଣ ବହୁତ କଥା କୁହନ୍ତି। ତ ଏଇଠି ସରିଲା ମୋ ପୂଜା। ତ ଏମିତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ମୋ ବ୍ୟାସାସନ, ମାନେ ମୁଁ ଏଇଠି ଭାଗବତ ଗୀତା ରଖିକି ପଢ଼େ। ତ ବାହାରେ ରହିକି ତ କ'ଣ କରିବ, ବେଶୀ ତ କିଛି ରଖିପାରିବନି। ତାପରେ ସବୁ ସୁବିଧା ତ ହେଇପାରିବନି ନା, ଏଇଟା ଯେହେତୁ ରେଣ୍ଟରେ ଘର, ତାପରେ ବାହାରୁ ଘର ଛାଡ଼ିକି ଆସିକି ବାହାରେ ରହିଛୁ। ତ ଏମିତି ହିଁ ଯାଏ ଦିନ, ଆଉ କ'ଣ କରିବା? ଏଇଟା ଦେଖନ୍ତୁ ମୋ ପ୍ରଭୁଙ୍କ ଇଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।